गाधे रात कर सन्ध्या खाली आसवर थी ना नहीं गाड़ी फाड़ी असना हम ना चेटा खोल मो हाथ गोड़ मो हाथ खेल देखे मार कसी दिखती जेज कर हाथ बंधा ही रही है से पुआ था ना इनका तार अंग छड़े दे था मोर एत धर्ज ना एत जन को पचार के थर कह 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 एत धर्ज ना पचार बस देख हाय गुड मॉर्निंग नमस्कार समस्त आपण मन को चैनल को बहुत खुश स्वागत आई होप कि आपण मन समस्त आज समस्त लेट रे उठी साढ़े गोटे दीटा समस्त आठटा गाधी आस कौन गए उठिले चा कटिगला मैंने फुटिया पाखर थोड़ी थी मैंने पूरी मजा का मजा का तो सुनो खीरू मुंह आज फुटे ही लिपुन बाबा मैंने खीरा पूरा फुटी ला देन मुंह सस्पेंड ना डाली किसी और ये ना देन सब मुंह पके दी ची तब रे पढ़ कुरे कौन थी वैसे तो तब बैग थी ना कुरकुरे कुरकुरे मार गुस्से हैं कुरकुरे मार गुस्से इसे तो मुंह बैग है ये आमो ये रे पुरे दी आमो घर घर स्टोर घर बैग कि मोर नाखी में खोल नथला बा कल को माने शॉर्ट पीरियड जर्नी ना मते भी मु पूरा पड़ी छी सोई पड़ी मंदिर भीतर हम बहुत चल चली एते में ठकर बहुत चल छी मंदिर बाहर आसे ते बाट बुल्ले बोले केते बाट काफी छुआ भी चली छी कल को हाँ पुआ नहीं पुआ वैसे रखे रखे जो हाँ सही दिखे खाली हम मंदिर नान नस में तो हाथ धरे जो हाथ धरे ना सब जगह जो बेड़ा बेड़ा मंदिर सब जगह से केवल मंदिर देखे आप ही मंदिर में हाँ हाँ देखे आप ही नाले तो पूरा बेड़ा मंदिर से तो देखे पाले नहीं मंदिर से तो पाई तो देखे मैं देखे आप ही तो ये पुआ पूरा चल जो जम्मा भी काखो है भीड़ भीतर भी से चल ये कोठा कैडे मैंने आउ जगन्नाथ पाखरे सेठी जो भिड़ हो जाए सेठी टिके काख होइ छ पुआ नले आउ पूरा जानि हो मैं ठंडा पानी ग्लास पी आले जहां दी थरे कटले कटि गेला आउ थरे खीर फुटा है जे हो हबो एटा हो छ फुट जाउ भले तापर भोग गुड़ा रहा अलग माधर आम गोटे स्टार्टिंग को केते रु भोग एबे स्टार्टिंग होजी 160 टका ना नहीं नहीं एबे स्टार्टिंग होजी 180 टका किले आगु 120 टका होता 120 160 200 नहीं एबे केते प्रकार रखछ एबे तीन प्रकार रखि छन 180 200 250 मान जोडा 120 एडा 180 जोडा 200 जोडा 120 थला एबे सेटा होजी 180 मान ता धरे टाणा कर छन दछन दी से पूरा पत्थर जोडा सरुआ एबे सरुआ गुटी ले हां
ଆଉ ଗୋଟେ ଚୌଡ଼ାର ଟିକେ ଟାଣ ଯୋଉଟାକ ସେଇଟା ବର୍ତ୍ତମାନ ହେଉଛି 180 ତାପରେ 200-250 ମାନେ ଭୋଗରେ ଏଇ ଫେଣି ଭୋଗରେ ବି 3000 ପ୍ରକାର କରିକି ଶୋଉଛନ୍ତି କେବଳ ପଇସା ନେବା ପ୍ଲାନିଂ ଆଉ ଯେଉଁ ଆମେ ଯେଉଁ କ'ଣ ଆଣିଲେ ଅବଢ଼ା ଯେଉଁ ତା ଦେହରେ କରୁଛନ୍ତି ତାପରେ କ'ଣ ନାହିଁ ଏଡ଼ିକି ଏଡ଼ିକି ଯେଉଁ ଏଡ଼ିକି ଏଡ଼ିକି କୁଡ଼ୁଆ ହେଉଛି 100 ଟଙ୍କା ଆଉ ଟିକିଏ ବଡ଼ ହେଲେ 200-300 ଆମର ଆସିଛି ଅବଢା ଆସିଛି ଯୋଉ ଗୋଟେ ଖେଚୁ କଣ ଆସିଲା ଖେଚୁଡ଼ି ଗୋଟେ ମିଠା ଭାତ କାନିକା ଗୋଟେ ଆଉ ବେସର ତିନିଟା ତିନିଟା କେତେ ଟଙ୍କାର ଆସିଲା 400 ଟଙ୍କାର ମୁଁ କହିଲି ମୁଁ ଅବଢା ରାତିରେ ମୁଁ ଛୁଆକି ଅବଢା ଖାଇବିନି ତେ ନିୟମ ନଷ୍ଟ ହବ ସେଟା ଟିକେ ଟିକେ ଖାଇବା ପାଇଁ ଆଣିଥିଲି ତଥାପି 200 ଟଙ୍କା 20 ଗୋଟେ ମିଠା ଭାତ ଆସିଛି ଆଉ ମାଧ ବି ଖାଇବନି ମାନସ ବି ଖାଇବେନି ସେ କେହି ଖାଇବେନି ସେ ଆଉ ଆଉ ଗୋଟେ ଖେଚୁଡ଼ି ସିଏ 100 ଟଙ୍କାର ଆସିଛି ଆଉ ବେସର ହେଉଛି 100 ଟଙ୍କା ସେ ହେଉଛି ଏତିକି ଏତିକି ସବୁ ଆସିଛି ଗୋଟେ ଗୋଟେ କୁଡ଼ୁଆରେ ତା ଦେହରେ ବି ଠକୁଛନ୍ତି ଆଉ ଜଣେ ଜଣେ ତ ବାସି ଗନ୍ଧିଆ ପୁରେଇକି ଦେଉଛନ୍ତି ଖାଲି ଠକ ସବୁଥିରେ ଠକ ଠାକୁରଙ୍କ ନାଁ ଠକ ସଂସ୍ଥା ପୁରୀରେ ପୁରା ଠକ ସଂସ୍ଥା କେବଳ ଠାକୁର ବସିଛନ୍ତି ସିଏ ସତ ଆଉ ଯେତିକି ଚାରିପଟେ ବିକ୍ରି ବାକ୍ରି ସବୁ କରୁଛନ୍ତି ଭୋଗ ଫୁଲ ଫଳ ଦୀପ ସବୁ ସବୁ ଠକ ସଂସ୍ଥା ଖାଲି ଯାଉ ଯାଉ ପଇସା ମଗାଉଛନ୍ତି ଯାଉ ଯାଉ ପଇସା ଯେମାନେ ସବୁ ନୂଆ ନୂଆ ଯାଉଛନ୍ତି ପୁରୀ ଯାଉଥିବେ ବହୁତ ଲୋକ ଅଛନ୍ତି ଯେମାନେ ନୂଆ ଯାଉଛନ୍ତି ଠକି ଯାଉଛନ୍ତି ଆମେ ତ ଜାଣିଗଲୁନି କ'ଣ ହେଉଛି ନ ହେଉଛି ତଥାପି ଖାଲି ମାନେ ଜାଣିଲେ ବି ସେ ଏମିତି ଡରଉଛନ୍ତି ଏଇଠି ପକାଅ ତମର ଭଲ ହବ ସେଇଠି ପକାଅ ତମର ଭଲ ହବ ସେଇଟା ଶନିଙ୍କ ପାଦ ଏଇଠି ପକାଅ ଭଲ ହବ ମାନେ ସେ ଏମିତି କହିବେ ଯେ ତମେ ନର୍ଜିବ ବାଧକି ପକେଇକି ଆସିବ ଆଉ ମନ୍ଦିର ପୁରୀ ମନ୍ଦିର ଯିବ ବୋଲି ତମେ 500-600 ଖଣ୍ଡେ 10-20 ଟଙ୍କା କରି ରଖିଦିବ ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବ ସବୁଆଡ଼େ 20-20 ଟଙ୍କା ପକେଇ ପକେଇକି ଆସିବ ନହେଲେ 100 ଟଙ୍କା 500 ଟଙ୍କା ପକେଇବ ସେଇ ଦିନ ନେଇଥିଲେ ଆମେ ଜାଗାଲି ହେଇଛୁ ଆଉ ଅବଶ୍ୟ ଆମେ ସବୁବେଳେ ପକଉନା କେବେ ଯେଉଁଠି ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉ ସେଠି ପକାଉ ସବୁ ବେଡ଼ାରେ ବୁଲିକି ତ ପକେଇ ହେବନି ନା ତ ତଥାପି କାଲି ମାନେ ଆମ ଇଚ୍ଛାରେ ପକେଇଛୁ ସେମାନଙ୍କ କଥାରେ ପକେଇଲୁ ଆମ ଇଚ୍ଛାରେ ପକେଇଛୁ ତେଣୁ କାଲି ଦର୍ଶନଟା ବହୁତ ଭଲରେ ଭଲ ହେଲା କ'ଣ କହୁଛୁ ଯାଇ ହବ ଆଜି କେତେବେଳେ ଏଗାରଟା 8:30 ଯିବା ତ ଜାଗା କୋଉଠି ଟିକେ କାମ ଅଛି ସବୁ ତତେ କୁହାଯିବ କି ତାର ପୁରୀଟା ଭଲ ହେଲାନି ତାର ପୁରୀଟା ହଉଛି ବାଲିରେ ଖେଳିବା ନା ସେଇଟା ଭଲରେ ହେଇପାରିଲାନି ସେଥିପାଇଁ ନାଇଁ କାଲି ଆମେ ସବୁ ବିକି ଗଲା ସବୁ ଆମେ ଲେଟ୍ ହେଇଗଲା ନା 10:30 ମନ୍ଦିର ବି ଟିକେ ଲାଗିଥିଲା ଦର୍ଶନ ଟିକେ ଘଣ୍ଟେ ପାଇଁ ବନ୍ଦ ଥିଲା ମନ୍ଦିରରେ ଅପେକ୍ଷା କଲୁ ନା ବିକି ଗଲା ବେଳକୁ ଆଉ ଗୋଟେ ଦିନ ଖାଲି ବିଜି ବସିକି ଯେଉଁଠି ବି କିଣାକିଣି କରି ଜିନିଷ ଆଣୁ ନା ସେଇ ଜାଗାର ଜିନିଷଟା ବନ୍ଦ ହେଇଯାଇଥିଲା ବିଚ୍ଟା ସମୁଦ୍ରକୂଳଟା ମନ୍ଦିର ଭଲରେ ଦର୍ଶନ ହେଲା କେବଳ ଯେଉଁ ଛୁଆଙ୍କ ପାଇଁ କିଣାକିଣି ଏଗୁଡ଼ାକ ପାଇଁ ସବୁ ବନ୍ଦ ବନ୍ଦ ହେଇଯାଇଥିଲା ବିଚ୍ ବନ୍ଦ ହେଇଯାଇଥିଲା ଯାହା ଆମେ ଦର୍ଶନ ପାଇଁ ଯାଇଥିଲେ ନା ଆଉ ଆଉ ଗୋଟେ ଦିନ ଖାଲି ବୁଲିବା ପାଇଁ ପଳେଇବ କ'ଣ ଛୁଆ ଖେଳିକି ଆସି ଆଉ କ'ଣ ଗଲେ 1.5 ଘଣ୍ଟା ଲାଗୁ ଯାଇ ପହଞ୍ଚୁଛୁ ଆଉ ଆସୁଥାନ୍ତେ କେତେ ସମୟ ଲାଗିବ ଯେ ମୁଁ ତ 3ଟା ବେଳେ ଫୋନ୍ ହଉ ଯା ପୁଅ ଜଲ୍ଦି ଖା ଯା ଭଲ ଦର୍ଶନ ହେଇଯିବ ଗୋଟିଏ ଗରମରୁ ବାହାରୁଛି
ସେ ଖରାପ ହେଇ ବାହାରେ ଆଲୁଅ ବାହାରୁଛି ଭିତରେ ସେଟା ସେ ଗରମ ରୁ ବାହାରୁଛି ସେ ଗରମ ଗରମ ପାଇଁ ବାହାରୁଛି ସେଟା ବାହାରେ ଗରମ ନ କହି ବାହାରୁ ଗରମ ପାଇଁ ବାହାରୁଛି ଆଜି ସଞ୍ଜୁ ସଞ୍ଜୁ ହେଙ୍କା କେତେଦିନ ଆସିବନି ଚାରି ପାଞ୍ଚ ଦିନ ଚାରି ପାଞ୍ଚ ଦିନ ଆସିବ ନାହିଁ ତା ସ୍ୱାମୀଙ୍କର କ'ଣ ଅପରେସନ୍ ଗୋଡ଼ କ'ଣ ପ୍ରୋବ୍ଲେମ୍ ହେଇଛି ଅପରେସନ୍ ହବ କ'ଣ ଗୋଟେ ଧଇଲୁ ଝିଅ ଏଇଟା ଝିଅ ଏଇଟା ଧଇଲୁ ଟିକେ ଖୋଲିକି ଧର ଜରି ଖୋଲିକି ଧର ଖୋଲ ସେଇଟା ଖୋଲ ତୁ ଖାତା ପାଇଁ କାଢୁନୁ ସବୁଦିନ ତତେ କଣ ଗୁଆ ନଡ଼ିଆ ଦିଆ ହବ ନିମନ୍ତ୍ରଣ ଖାତା ପାଇଁ କାଢିବା ପାଇଁ କୁହା ହବ ତୁ କାଢିବୁ ଆଉ ଯେ କାଇଁ ତତେ ମନା କରିଥିଲି ତୁ ତ ଘଣ୍ଟେଟା ହେଲା ଆଇଲୁଣୁ ବସିଛୁ କାଇଁ ଖାତା ପାଇଁ ନ କାଢି କେତେବେଳୁ ଏଇଠି ବାସ ଏଇଠି ଏଠି ଆସ ଜଲ୍ଦି ଖାତା କାଢି ଲାଗେ ଦେବେ ଗୋଟେ ଚାପଡ଼ ଏପଟେ ଆଖି ବନ୍ଦ ହେଇଯିବ ହେଲା କହିଲୁ କ'ଣ ମନେ ରଖିଲୁ ସ୍ପେଲିଂ କହ ଥ୍ରୀ ସ୍ପେଲିଂ କହିଲୁ ଏଡ଼େ ଦେଖ ମୋତେ ଦେଖ ମୋତେ ଦେଖେ ଦେଖେ ଏଡ଼େ ଦେଖ ମୋତେ ଥ୍ରୀ ସ୍ପେଲିଂ କହିଲୁ କହ ହଉ ଏଇଟା ଯାହା ସକାଳେ ପଡ଼ୁଛି ରାତିରେ ବି କିଛି ବନ ହଁ ସିଆଡ଼େ ମୁଁ ଖାଇଦେଇ ଆସିଥିଲି ଆଉ ଘରେ ବସିଲା ବେଳକୁ ସାଢେ ବାରଟା ହେଇଥିଲା ହଁ ଅବଢ଼ା ଆସିଛି ଥୁଆ ହେଇଛି ଟିକେ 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 ନାଇଁ ନାଇଁ ଅବଢ଼ା ଖାଇନୁ ତା ଭିତରେ ଖାଇଥିଲେ ଆମେ ଆଉ ଲେଟ୍ ହେଇଥାନ୍ତୁ ନା ଆମେ ଯାଇପାରୁନଥାନ୍ତୁ ଟିକେ ବିଜି ଛୁଆ କାନ୍ଦିଲା ପୁଅ କାନ୍ଦିଲା ଖାଲି ବିଜି ଯିବ ବୋଲି ସମୁଦ୍ର କୂଳ ଯିବ ବୋଲି ଆଉ ଭିତରେ ଖାଇଥିଲେ ଆହୁରି ଲେଟ୍ ହେଇଥାନ୍ତା ନା ସେଥିପାଇଁ ଆମେ ନେଇକି ପଳେଇ ଆସିଲୁ ନେଇକି ପଳେଇ ଆସିଲା ବି ଖାଇପାରିଲୁନି ରାତିରେ ହଁ ବିଚ୍ ଗଲୁ ସେଠି ଅଧଘଣ୍ଟା ଖଣ୍ଡେ ବସିଛୁ ତାର ବନ୍ଦ ବାନ୍ଦ ହେଇଗଲା ନା ଆମେ ଗଲାବେଳେ ଲାଇଟ୍ ଫାଇଟ୍ ଲିଭେ ସାରିଥିଲା ଆମେ ଖାଲି ସେ ବାଲି ଟିକେ ସେତିକି ବସି ପୁଅ ଟିକେ ବାଲିରେ ଖେଳିଲା ତାପରେ ପଳେଇ ଆସିଲୁ ଲୋକ ଯିଏ ସବୁ କିଣାକିଣି ଯାଉଛି ନାହିଁ ରାତିରେ ଖାଲି ଟିକେ ବସିବା ପାଇଁ ଆସୁଛନ୍ତି ସେମାନେ ବସିଲେ ହଁ ଗାଧେଇବୁ ରାତିରେ ଆମେ ପା ଗଲୁ ସନ୍ଧ୍ୟାବେଳେ କାଲି ଆମର ଆସିବାର ଥିଲା ନା ନାଇଁ ଗାଡି ଫାଡି ଅସନା ହବ ନା ଆମେ ରାତିରେ ପଳେଇ ଆସିଲୁ ସମ୍ମାନ ଅଛି ସମ୍ମାନ ଅଛି କେମିତି ଝାଳ ବାହାରୁଛି ସବୁଆଡେ ଖାଲି ଝାଳ ଠକ୍ ଠକ୍ ହେଇକି ଗଡ଼ୁଛି ମାନେ କି ଗରମ ଲାଗୁଛି ଖାଇବା ନେଇ ମରିଫରି ଯିବ
ତମେ ବଡ ବଡ କରିବା ପାଇଁ କହିଲି ବା ଜଲ୍ଦି ଫିନିଶ୍ କର ଯିଏ ଫାଷ୍ଟ ହବ ସେ ଆଇସ୍କ୍ରିମ୍ ଖାଇବ ଯିଏ ଫାଷ୍ଟ ହବ ଆଇସ୍କ୍ରିମ୍ ଖାଇବ କୁହ ଟାଟିଆ ପାଖକୁ ନେଇଯା ପାଖକୁ ଧ ଦେ ଭଲିକି ଧ ନହେଲେ ଗଳି ବଡ଼ି ପଡ଼ିବ ହାତରୁ ହଁ ସେ ଥୋଇଦେ ତଳେ ସେ ଜାଗା ଭିତରେ ଥାଉ ତଳକୁ ମୁହଁ କରି ଖାଇବୁ ପଡ଼ିବନି ତଳେ ହେଲା ଜଲ୍ଦି ଜଲ୍ଦି ତୁ ଟିକେ ଧୀରେ ଧୀରେ ଚ୍ୟାଲେଞ୍ଜ କରିବୁ ତା ସହିତ ହେଲା ନହେଲେ ସେ କାନ୍ଦିବ ହଁ ଦୁଇ ଜଣଙ୍କର ସରିଲେ ହିଁ ଦିଆଯିବ ଜଣଙ୍କର ସରିଲେ ହିଁ ଦିଆଯିବନି ଆସିଛୁ ତେଣୁ ଜଲ୍ଦି ଜଲ୍ଦି ଫିନିଶ୍ କର ଟାଇମ୍ ଦିଆହେଲା ବର୍ତ୍ତମାନ 11:10 ହେଇଛି 11:30 ଭିତରେ ଦୁଇ ଜଣଙ୍କର ସରିବ ଖାଇବା ହେଲା ହଁ ତୋର ସରିବ ତୁ ଖାଉନୁ ତୁ କାଇଁ ଗପୁଛୁ କାଇଁ ତୁ ଖା ଖାଉ ତୁ ଖା ପାଟିରେ ପୁରା ପାଟିରେ ସେଇ ଭିତରେ ଯାହା ସମସ୍ତଙ୍କର ଖାଇ ସାରିବ ହେଲା ତାପରେ ଆସିବ ଠିଆ ହେଇ କ ବୁଲି ଠିଆ ଆମ ଆଡ଼େ ବୁଲି ଠିଆ କହ କହିଗଲୁ କହ ଫାଇଭ୍ ସ୍ପେଲିଂ କହୁନୁ କହୁନୁ ଫୋର୍ କହିଲୁ ଫୋର୍ ସ୍ପେଲିଂ କହ ଜଲ୍ଦି କନ୍ଦାକଟା ବନ୍ଦ କର ଏଇ ମୋବାଇଲ ପଡ଼ିକି ମୁଣ୍ଡ ଫୁଣ୍ଡ ଫଟେଇଦେବି ତୋର ହେଲା ଗୋଟେ ଆଖି ତ ବନ୍ଦ ହେଇଛି ଆଉ ଗୋଟେ ଆଖି ବନ୍ଦ କରିଦେବି କହ ଆରେ କହୁନୁ କହୁନୁ ତୋର ପାଠ ପାଠ ହବନି ନା କ'ଣ କହୁନୁ ଆରେ କହୁନୁ କହୁନୁ ରେ ସ୍ପେଲିଂ କହ କହ କ'ଣ ଜାଣିଛୁ କହ ଯେତିକି ଶିଖିଛୁ କହ କହ କହୁନୁ କହ କି ଷ୍ଟାଇଲରେ ଛିଡ଼ା ହେଇ ଦେଖିଲୁ କି ଷ୍ଟାଇଲରେ ଛିଡ଼ା ମାନେ ଦିଦି ଦିମାଗରେ କେମିତି ଷ୍ଟାଇଲରେ ଛିଡ଼ା ହେଉଛି କହୁନୁ ମୁଁ କହ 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 କହି ମୋ ପାଟି କଥା ହେଇଗଲାନି ସେ ନ ଶୁଣିଲେ ଗଲ ଏ କହୁନୁ ମୋ ହାତ ଗୋଡ଼ ମୋ ହାତ ଖେଳିକି ଦେଖି ମାରେ କଷି ଦିଅନ୍ତି ଯେଉଁ କହିଲି କହିବି ମୋ ହାତ ବନ୍ଧା ହେଇଯାଉଛି ଯଦି ସେ ପୁଅ ହେଇଥାନ୍ତା ନା ଏଇକା ତା ରଙ୍ଗ ଛଡ଼ି ଦେଇଥାନ୍ତି ମାନେ ମୋର ଏତେ ଧୈର୍ଯ୍ୟ ନାହିଁ ଏତେ ଏତେ ଜଣଙ୍କୁ ପଚାରେ କେତେଥର କହ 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 କହିବ ଏତେ ଧୈର୍ଯ୍ୟ ନାହିଁ ପଚାରିବା ପାଇଁ ବର୍ଷା ଦେଖ ଠିଆ ହେଇ କହୁଛି କିଛି କହୁନି କୁହ ଦେଖ ତମେ ତମେ ବାଡ଼ ମୁଁ ବାଡ଼େ ମୁଁ ବାଡ଼େରେ ମାନେ ସେ ସେନ୍ସଲେସ୍ ହେଇଯିବ ମୁଁ ଯଦି ଜୋର ବାଡ଼େଇବି ସେମିତିଆ ମୁଁ ଯେଉଁଭଳିଆ ରାଗୁଛି ମାନେ ଭିତରକୁ କଣ୍ଟ୍ରୋଲ୍ କରୁଛି ବାଡ଼େଇବି ସେ ସେନ୍ସଲେସ୍ ହେଇଯିବ ମୁଁ ଖାଲି କଣ୍ଟ୍ରୋଲ୍ କରି ଚାପି ଚୁପି ହେଇକି ରହୁଛି ମାଆଙ୍କର ଛିଡ଼ା ହେଇଛି ସେ କହୁନି ପକେଟ୍ରେ ହାତ ପୁରେଇକି ହେଇ ଗୋଟେ ଷ୍ଟାଇଲ୍ ପକେଟ୍ରେ ହାତ ପୁରେଇ ଛିଡ଼ା ହେବ ସବୁ ବୁଝୁଛି ସବୁ ବୁଝୁଛି ସେ କହୁନୁ ଥରେ ପୁଅ ଫାଷ୍ଟ ପେଜରେ ପଢ଼ୁଥିଲା ଫାଷ୍ଟ ପେଜରେ ଶିଖୁଥିଲା ଅ ଆ ଶିଖୁଥିଲା ସେତେବେଳେ ଅବଶ୍ୟ ଭୟରେ ସେ ଲେଖିଲାନି ତାକୁ ମାରିଲି ଦୁଇ ଚାପୁଡ଼ା ସେ ଶୁଶୁ କରିଦେଲା ବେଡ଼୍ରେ ଦୁଇ ଚାପୁଡ଼ାରେ ତାପରଠୁ କେବେ ଜିଦି କରିନି ଆଉ ଶୁଶୁ କଲା ଆଉ ସେ ଲେଖିଲା ରାତି 11:00 ପର୍ଯ୍ୟନ୍ତ ବସେଇଲି ସେ ଲେଖିଲା ଲେଖିବି ଦେଲା ମାନେ ଲେଖିକି ଉଠିଗଲା ଦୁଇ ପେଜ୍ ଫୁଲ୍ କରି ଲେଖି ପାଠ ଦେଇଗଲା ସେ କରୁନଥିଲା ଟିକିଏ ବଙ୍କା ମଙ୍କା କରି ଲେଖୁଥିଲା ଫାଷ୍ଟ ଫାଷ୍ଟ ନୂଆ ନୂଆ ଶିଖୁଥିଲା ତାପରଠୁ ଏବେ ପର୍ଯ୍ୟନ୍ତ ସେ କେବେ ମାଡ଼ ଖାଇନି ସବୁ ଲେଖୁଛି ଆଉ ଇଏ ଗୋଟେ ପିଲା କହିଲେ ଇଏ ଶୁଣୁନି କହୁନୁ
कहू ना थ्री स्पेलिंग का थ्री स्पेलिंग का फोर स्पेलिंग का कहा फोर स्पेलिंग का हाँ थ्री का हाँ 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 फोर का फोर का सेमती मैंने पकई कह जमी थ्री कर सेमती मैंने पकई कह कौन एफ ओ यु आर मन कह फाइव कर फाइव कौन एफ आई हसबुन बी मन फोर कर मार काटून मुझे धीरे मार्च बस काट रड्डी पका फाइव कह ए कहली फाइव कह कहनु रे एबे कहली पा एफ आई भी हस भांगी दे पका तर कहनु हाँ सब जगह काट एफ आई बी बी ई हाथ कण धरी भांगी तू तो पाठ पढ़ी सब उल्टे पक पेनसिल भांगला भांगी भांगी दे तू पेनसिल भांगी तो लेखापी तो कह पेनसिल भांगी गला है मुझे तू भांगी देगा रोसे सरगला ये कौन ये सब साधा कदमी आलू भजा आईटा कौन ये भी छुई आलू भजा गोटे कौथे आलु न पकड़े होता मुझे भूली जाइ मैंने कदमी भी आलु पड़े बोली ये डालमा आज कौन इमें देखा कौन कर डालमा कर कौन कर डालमा डालमा कर डालमा कौन कर सी कौन भल जिन कौन दौंस भल जिन भी दौना ठकुं बासी गंदी मंदा जिन दौर टंक पानी गंध पखाड़ चूड़ा घसा मुझे सेतपुर रु आसे से यार आम आसला बेले जो सोर पड़े चूड़ा घसा खाऊ हाँ आम जो गलु से चूड़ा घसा आ पचारे कि मेडिसिन स्टोर रु आखिरे कौन लगे कौन नहीं जाऊ ना मेडिसिन फेडिसिन हाँ से इंजेक्शन नो से जो कौन मेडिसिन लगे आखिरे से दड़े दड़े से खंडिया कर दौ ब्लड बाहर